ଓମ୍। ଆଜିକାଲିର ଜୀବନଶୈଳୀ ମାଧ୍ୟମରେ ଆମର ଖାଦ୍ୟପେୟ ଠିକ୍ ନଥିବାରୁ ଚର୍ବି ଆମର ପେଟରେ ଜମା ହେଇକି ରହିଯାଉଛି, ଯାହାଫଳରେ କି ପେଟଟା ଆମର ବାହାରକୁ ବାହାରି ଯାଉଛି। ପେଟରୁ ଚର୍ବି ହ୍ରାସ କରିବା ପାଇଁ ଆମେ ଗୋଟେ ଦେଶୀ ଚିକିତ୍ସା ମାଧ୍ୟମରେ କରିପାରିବା, ଯେଉଁଟା ହେଉଛି ପ୍ରତିଦିନ ସକାଳୁ ଖାଲି ପେଟରେ ଆମେ କିଛି ଉଷୁମ ପାଣି ନେବା, ଗରମ ପାଣି ଯେଉଁଟାକୁ କହୁଛେ ଆମେ। ଗରମ ପାଣିରେ ଫାଳେ ଲେମ୍ବୁ ଚୁପୁଡ଼ି ଦେବା, ଗୋଟେ ଗ୍ଲାସ୍ ପାଣିରେ ଫାଳେ ଲେମ୍ବୁ ଚୁପୁଡ଼ି ଦେବା ଏବଂ ତାକୁ ଆମେ ଆସ୍ତେ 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 ଚାହା ପିଲା ଭଳି ପିଇବା। ପ୍ରତିଦିନ ଯଦି ଆମେ ଏଇଟାକୁ କରିବା, ତାହେଲେ 2 ମାସ ଭିତରେ ଆମର ଯେଉଁ ପେଟରେ ଯେଉଁ ଚର୍ବି ଜମା ହେଇଯାଇଛି, ସେ ଚର୍ବି ଆମର ହ୍ରାସ ହେଇଯିବ ବା କମିଯିବ। ଆମର ଆଉ କୌଣସି ମେଡ଼ିସିନ ଖାଇବା ଦରକାର ନାହିଁ। କେବଳ ଗରମ ପାଣିରେ, ପୁରା ଫୁଟନ୍ତା ପାଣି ନୁହଁ, ଟିକେ ଉଷୁମ ପାଣିରେ ଆମେ ଲେମ୍ବୁ ଚୁପୁଡ଼ି ଯଦି ଆମେ ତାକୁ ପିଇବା, ତାହେଲେ ଆମର ଚର୍ବି ହ୍ରାସ ହେଇଯିବ। ଏଥିସହିତ ଚର୍ବି ହ୍ରାସ ହେବା ସହିତ ଭବିଷ୍ୟତରେ ମେଦବହୁଳ ରୋଗ ହେବାର ମଧ୍ୟ ସମସ୍ୟା ଦେଖାଯିବ ନାହିଁ। ତେଣୁ ଆମେ ପ୍ରତିଦିନ ସକାଳୁ ଉଠିକି ଲେମ୍ବୁ ଫାଳେ ଚୁପୁଡ଼ିକି ପାଣି ପିଇବା, ଏତିକି ଆଜିର। ଆଉ ଯଦି ଦେଶୀ ଚିକିତ୍ସା ସମ୍ବନ୍ଧୀୟ କିଛି ଆପଣଙ୍କର ଜାଣିବା ଦରକାର, ତାହେଲେ ଆପଣ କମେଣ୍ଟରେ ଲେଖିପାରନ୍ତି।